ଯିଏ ପ୍ରାଣ ବଳବନ୍ତରାୟ ଅଛନ୍ତି ତାଙ୍କ ଚାପରେ ଏସବୁ ଇନ୍ଷ୍ଟ୍ରକ୍ସନ୍ ହେଉଛନ୍ତି। ଏଥିରେ ଯେଉଁ ଆମର ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସେମାନେ ବି ଇଭିନ୍ ଇଫ୍ ସେମାନେ ନିଜେ ବି ଫିଲ୍ କରୁଛନ୍ତି କି ସେମାନେ ଦେ ଅଲ୍ ଆର୍ ପ୍ରେସରାଇଜ୍। ଶାସକ ଆମର ବିଧାୟକ ସିଏ ନିଜେ ପ୍ରେସର କରିକି କହୁଛନ୍ତି କି ଆମ ଲୋକ ହିଁ ଏଠି କାମ କରିବେ, ଯେମିତି ବି ହଉ କାମ ବରଂ ନ ହଉ ଅଟକି ଯାଉ, କିନ୍ତୁ ଯଦି କାମ କରିବେ ତ ଆମ ଲୋକ କାମ କରିବେ, ଆମ କଣ୍ଟ୍ରାକ୍ଟରମାନେ କାମ କରିବେ, ନହେଲେ କାମ ହେବ ନାହିଁ। ପୁଣି ଚର୍ଚ୍ଚାରେ ବୁଧଲିଙ୍ଗ ରମ୍ଭାପୁର ରାସ୍ତାରେ ସୃଷ୍ଟି ହୋଇଥିବା ବହୁଚର୍ଚ୍ଚିତ ମାମୁ ଭଣଜା ଘାଇ, ପୁଣି ବିବାଦରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ଏଥର ଘାଇ ମରାମତିକୁ ନେଇ ବିବାଦକୁ ଆସିଛନ୍ତି ବିଧାୟକ ପ୍ରଣବ ବଳବନ୍ତ ରାୟ। ବିଧାୟକଙ୍କୁ ଏ ନେଇ ଟାର୍ଗେଟ୍ କରିଛି କଂଗ୍ରେସ। ନିଜ ଲୋକଙ୍କୁ ଘାଇ ମରାମତି କରିବାର ଠିକା ଦେବା ପାଇଁ ବିଧାୟକ ଜିଦ୍ ଧରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଥିବା ବେଳେ ଅନାମଧ୍ୟ ଲୋକଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ନଦୀବନ୍ଧର ଦାୟିତ୍ୱ ଟେକିଦେବା ପାଇଁ ଯୋଜନା କରାଯାଇଛି ବୋଲି ଅଭିଯୋଗ କରିଛି ଦଳ। ସେପଟେ ଧର୍ମଶାଳା ଅଞ୍ଚଳର ଠିକାଦାର ନୁହେଁ, ବାହାର ଅଞ୍ଚଳର ଠିକାଦାରଙ୍କୁ ବୁଧଲିଙ୍ଗ ରମ୍ଭାପୁର ରାସ୍ତାରେ ହୋଇଥିବା ଘାଇ କାମ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ରାସ୍ତା କାମ କରିବା ପାଇଁ ବିଭାଗ ପକ୍ଷରୁ ଆଣିଥିବା ଠିକାଦାରଙ୍କୁ ଅଟକ ରଖି କୋତପୁର ଫାଣ୍ଡିରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ଅଭିଯୋଗ, ଯେଉଁ ବ୍ୟକ୍ତିଙ୍କୁ ଠିକାଦାର କୁହାଯାଉଛି ସେ ଜଣେ ଡ୍ରାଇଭର। ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାର ମରାମତି ବାହାର ଅଞ୍ଚଳ ଠିକାଦାରଙ୍କୁ ମିଳୁ ବୋଲି ଦାବି ହୋଇଛି। ସେପଟେ ଏହି ଘଟଣା ଜଣାପଡ଼ିବା ପରେ ବିଭାଗୀୟ ଅଧିକାରୀ କିନ୍ତୁ ମାରିଛନ୍ତି ବିତଣ୍ଡା ଯୁକ୍ତି। ଏତେ କାଇଦାରେ କାମ କରିଛନ୍ତି ଯେ ବାହାର ହେଉଛି ଆମର ବରୀ ନିର୍ବାଚନ ମଣ୍ଡଳୀ ଗୋଟେ ବାହାର କଣ୍ଟ୍ରୋଲ, ସିଏ ସେଇ ପିଲାକୁ ଡାକି ଜଣେ ଡ୍ରାଇଭର, ସିଏ ଜଣେ ଡ୍ରାଇଭର ତାକୁ ଓସିଜ୍ କେମିତି ଦେଇଦେଲା କାମ। ଆମେ ଚାହୁଁଛୁ ଓସିଜ୍ କେମିତି ଜଣେ ଡ୍ରାଇଭରକୁ କାମ ଦେଇଦେଲା, କଣ୍ଟ୍ରାକ୍ଟର ତା'ର ଲାଇସେନ୍ସ କାହିଁ, ତା ଲାଇସେନ୍ସ ଆମକୁ ଦେଖାଉ, ଲାଇସେନ୍ସ ନ ଦେଖାଇବାରୁ ଆମେ ଆଣିକି ଫାଣ୍ଡିରେ ତାକୁ ଛାଡ଼ୁଛୁ। ତୁମର କେଉଁ ଲାଇସେନ୍ସ, ଲାଇସେନ୍ସଟା କ'ଣ ସି ନା ବି ନା ଏ? ସି ସି ଆଜ୍ଞା। କେଉଁଠି କେଉଁଠି କାମ କରୁଛ ତୁମେ? ଆମ ସେପଟେ ଆପଣଙ୍କର ଯେଉଁ ବାଲିଆ ସାଇଟ୍ରେ ଗୋଟେ ସାଇଟ୍ରେ କାମ କରିଥିଲୁ, ଆମର ସେପଟେ କରିଥିଲ ଏଇ ପଛ ବର୍ଷ। ବାଲିଆର ଆମ ଯେଉଁ ନିଆଳି ଯେଉଁ ସାଇଟ୍ରେ କାମ କରୁଛୁ, ଡିଭିଜନ ଆର୍ଡି କାମ କରୁଥିଲୁ। ଆଉ କେଉଁଠି ଏପଟେ ଧର୍ମଶାଳାରେ କେଉଁଠି କେଉଁଠି କାମ କରୁଛୁ? ଧର୍ମଶାଳା ଏପଟେ କାମ ନାହିଁ, ଆମର ସେପଟେ ଯାଜପୁର ଲାଇନ୍ରେ କାମ ଯାହା ହେଇଥିଲା। ତମକୁ କାମ ଡାକି ଦେଇକି ତମକୁ ଦେଇଦେଲେ ତମ ବିନା ଟେଣ୍ଡରରେ? ସାର ଏଇଟା ଟେଣ୍ଡର ଏବେ ହେବନି। ଟେଣ୍ଡର ହେବନି ବୋଲି ତମେ କହୁଛ ନା ସିଏ କହୁଛନ୍ତି? ସାର ଶହେ ଘାଇ କାମ ଏବେ ଟେଣ୍ଡର ହିଁ ହେବନି। ଆମକୁ ଇନଫର୍ମେସନ ସେଟା କଣ୍ଟ୍ରାକ୍ଟର କାମ କରିବ ବୋଲି ଓସିସ ତରଫରୁ ଅର୍ଡର୍ ଭର୍ବାଲ ଅର୍ଡର, ଯେହେତୁ ଇମିଡିଏଟ୍ କାମ କରିବାର ଅଛି ଆମକୁ ଭର୍ବାଲ ଅର୍ଡର ହେଇଥିଲା। ଓସିସ କାମଟାକୁ ଓସିସକୁ ଦିଆହେଇଛି, ଓସିସର କେହି ଆସୁନାହାନ୍ତି, ନେଇକି ଆସି ଡକେଇଥିଲୁ ଲୋକଙ୍କ ସହିତ ଡିସ୍କସନ୍ କରିବା ପାଇଁ। ବିବାଦୀୟ ହୋଇଛି ବୁଧଲିଙ୍ଗ ରମ୍ଭାପୁର ରାସ୍ତାର ଘାଇ। ଚଳିତ ବନ୍ୟା ସମୟରେ ହୋଇଥିବା ଏହି ଘାଇକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଘାଇ ମନୁଷ୍ୟକୃତ ବୋଲି ସ୍ୱୀକାର କରିଥିଲେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର। ଆଉ ଏହି ଘଟଣାରେ ବିବାଦକୁ ଆସିଥିଲେ ଭଣଜା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କର ଜେଇ ମାମୁ ନରେନ ଓରଫ ବାଦଲ ଜେନା। ପ୍ରଣବ ଓ ବାଦଲଙ୍କ ଭୂମିକାକୁ ନେଇ ସିଧାସିଧା ବର୍ଷିଥିଲେ କଂଗ୍ରେସ ଓ ବିଜେପି, ହେଲେ ବନ୍ୟା ଛାଡ଼ିଗଲା ପରେ ସବୁ ଭୁଲିଗଲେ। ଆଉ ଏବେ ସମସ୍ୟା ଘେରରେ ଅଛନ୍ତି ସାତ ପଞ୍ଚାୟତର ଲୋକେ। ବନ୍ୟା ସ୍ଥିତିର ଅନୁଧ୍ୟାନ ପାଇଁ ସେଣ୍ଟ୍ରାଲ ଟିମ୍ ଆସିଲା, ହେଲେ ଜିଲ୍ଲା ପ୍ରଶାସନ କିନ୍ତୁ ଏହି ଘାଇ ନିକଟକୁ କ'ଣ ପାଇଁ ଟିମ୍କୁ ଆଣିଲେ ନାହିଁ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି। ଏତେ ଜିଦି କାହିଁକି ଆମ ହି କଣ୍ଟ୍ରାକ୍ଟର କାମ କରିବେ, ତା ମାନେ କ'ଣ ତମେ ଘାଇ ବନେଇଲ? ତା ମାନେ କି ତମ ଲୋକମାନେ ଦୁଇ ପଇସା ପାଇବେ ବୋଲିକି, ତମ ଲୋକମାନଙ୍କୁ ତମେ ଚିଟାରେ କାମ ଦେବ ବୋଲିକି ତମେ ଘାଇଟେ ସୃଷ୍ଟି କଲ? ତା ମାନେ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ବି ଏପର୍ଯ୍ୟନ୍ତ ହେଇନି। ଆପଣ ଦେଖନ୍ତୁ ନିଜେ, ଏଇଟା ସବୁଠାରୁ ବିରାଟ ବଡ଼ କ୍ୟାପିଟାଲ ଇମ୍ବାର୍କମେଣ୍ଟ ଯାହା ଉପରେ ସବୁଠାରୁ ଅତ୍ୟଧିକ ପଇସା ଖର୍ଚ୍ଚ କରାଯାଇଛି, ହେଲା। କିନ୍ତୁ ସେଣ୍ଟ୍ରାଲ ଟିମ୍ ଆସିକି ଯେଉଁଟା ବହୁ ଚର୍ଚ୍ଚିତ, ଆପଣ ବି ଜାଣିଥିବେ ଏଇଟା ଷ୍ଟେଟ୍ ପୁରା ଏଣ୍ଟାୟର ଓଡ଼ିଶାରେ ଏଇଟା ପ୍ରଥମ କ୍ୟାପିଟାଲ ଇମ୍ବାର୍କମେଣ୍ଟଟା ଭାଙ୍ଗିଛି। କିନ୍ତୁ ସେଣ୍ଟ୍ରାଲ ଟିମ୍ ବୁଲିବାକୁ ଯାଉଛି ଅନ୍ୟାନ୍ୟ ଘେରି ବନ୍ଧ ଗୁଡ଼ା, କିନ୍ତୁ ଗୋଟେ କ୍ୟାପିଟାଲ ଇମ୍ବାର୍କମେଣ୍ଟ ଦେଖିବାକୁ ଆସୁନି। ତା ମାନେ ଆପଣ ଭାବନ୍ତୁ କେଉଁପରି ଭାବରେ ଏଇଟାକୁ ଗୋଟେ ଏଣ୍ଟାୟର ଗଭର୍ଣ୍ଣମେଣ୍ଟ ତାକୁ ଚାପିବାକୁ ସୃଷ୍ଟି ମାନେ ଚାହୁଁନାହିଁ କି ଆ ଭିତରେ କାହାର ହାତ ଅଛି, କ୍ରାଇମ କ୍ରିମିନାଲ କିଏ ସେ ଆଗକୁ ଆସୁ, ଆଉ ସେମାନେ ଏଇଟା ଦେଖିବାକୁ ହିଁ ଚାହୁଁନାହାନ୍ତି କି ଆ ପଛରେ ହାତ କାହାର ଅଛି। ପ୍ରଥମେ ମନୁଷ୍ୟକୃତ ଘାଇକୁ ନେଇ ସୃଷ୍ଟି ହୋଇଥିଲା ବିବାଦ, ଆଉ ଏବେ ଘାଇ ମରାମତିକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ପୁଣି ବିବାଦକୁ ଆସିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।